ଟେବୁଲ ଉପରେ ଅନି ଏବଂ ସୁଧା ପରସ୍ପରର ହାତ ଧରି ବହୁତ ସମୟ ପର୍ଯ୍ୟନ୍ତ ନୀରବରେ ବସି ରହିଲେ। ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟତାର ଦେବାଳ ଭାଙ୍ଗି ଯାଇଥିଲା। ସୁଧା ସେତେବେଳେ ଜାଣିପାରିଲେ, ଅନି ଯେତେ ଦୂରରେ ଥିଲେ, ସେତେ ଅଧିକ ସେ ଭିତରୁ ଭାଙ୍ଗି ଯାଇଥିଲେ। ତାଙ୍କର ଦୁଃଖ କୌଣସି ଅବହେଳା ନୁହେଁ, ବରଂ ଏକ ହୃଦୟର ପ୍ରତିରକ୍ଷା ଥିଲା। ସେମାନେ ଉପରକୁ ଫେରିଲେ। ଅନି ଆଜି ଆଉ ବେଡ୍ରୁମ୍ର ଏକ ପାର୍ଶ୍ୱରେ ଶୋଇ ନଥିଲେ। ସେ ସୁଧାଙ୍କର ଖୁବ ପାଖରେ ଶୋଇଲେ, କିନ୍ତୁ ଶାରୀରିକ ସ୍ପର୍ଶ ବିନା। ଅନିଙ୍କର ନିଶ୍ୱାସରେ ଏକ ପ୍ରକାର ଶାନ୍ତି ଥିଲା, ଯାହା ସୁଧା ପୂର୍ବରୁ ଅନୁଭବ କରି ନଥିଲେ। ନୂତନ ଦିନର ଆରମ୍ଭ। ପରଦିନ ସକାଳେ ସବୁକିଛି ବଦଳି ଯାଇଥିଲା। ଘରର ବାତାବରଣ ସେହି ପୂର୍ବର ନିର୍ଜୀବ ଶାନ୍ତ ନଥିଲା। ସୁଧା ରୋଷେଇ ଘରେ ଚା ତିଆରି କରୁଥିଲେ। ଅନି ଭିତରକୁ ଆସିଲେ। ଆଜି ପ୍ରଥମ ଥର ପାଇଁ ସୁଧାଙ୍କୁ ଦେଖି ସେ ହାଲକା ଭାବେ ହସିଦେଲେ, ଏକ ଲଜ୍ଜାଳୁ, ଖୁସିର ହସ। ମୁଁ ଆପଣଙ୍କୁ ଚା ଦେବି, ସୁଧା କହିଲେ। ନା, ମୁଁ ନିଜେ ନେବି। ତୁମେ ଆଉ ମୋ ପାଇଁ କଷ୍ଟ କର ନାହିଁ, ଅନି ମୃଦୁ ସ୍ୱରରେ କହିଲେ। ଏହି ସାଧାରଣ ବାକ୍ୟଟି ସୁଧାଙ୍କ ହୃଦୟକୁ ସ୍ପର୍ଶ କଲା। ଏହା ସମ୍ମାନ ଏବଂ ସ୍ୱୀକୃତିର ପ୍ରଥମ ପାହାଚ ଥିଲା। ମହିତାଙ୍କ ସହ ଭେଟ। ସନ୍ଧ୍ୟା ସମୟ। ଅନି ବାହାରକୁ ଯାଇଥିଲେ। ସୁଧା କବାଟର ଆଲମାରି ସଫା କରୁଥିଲେ। ସେଠାରେ ତାଙ୍କୁ ଗୋଟିଏ ପୁରୁଣା ଲେଖା ଡାଏରୀ ମିଳିଲା। ଡାଏରୀର ପ୍ରଥମ ପୃଷ୍ଠାରେ ଲେଖାଥିଲା, ମହିତା, ଜୀବନର ସବୁଠୁ ସୁନ୍ଦର ସତ୍ୟ। ଏହି ଡାଏରୀ ମହିତାଙ୍କର ଥିଲା। ସୁଧାଙ୍କ ମନରେ କିଛି ଦ୍ୱିଧା ଆସିଲା, ଏହାକୁ ପଢ଼ିବେ କି ନାହିଁ। କିନ୍ତୁ ସେ ଜାଣିଥିଲେ, ଅନିଙ୍କ ଯନ୍ତ୍ରଣାର ଗଭୀରତା ଜାଣିବା ପାଇଁ ଏହି ଡାଏରୀ ଏକ ମାଧ୍ୟମ। ସୁଧା ଡାଏରୀର ଗୋଟିଏ ପୃଷ୍ଠା ଖୋଲିଲେ। ଅନିରୁଦ୍ଧ କେବେ ବି ଭାବପ୍ରବଣତା ଦେଖାଇ ପାରନ୍ତି ନାହିଁ, କିନ୍ତୁ ତାଙ୍କର ଆଖି ସବୁକିଛି କହିଦିଏ। ମୁଁ ଜାଣେ ସେ ମୋତେ କେତେ ଭଲ ପାଆନ୍ତି। ମୋର ଗୋଟିଏ ଭୟ, ମୋର କର୍କଟ, କ୍ୟାନ୍ସର ରୋଗ। ମୁଁ ତାଙ୍କୁ କହିନାହିଁ। ବିବାହ ପରେ କହିବା ପାଇଁ ଭାବିଛି, ଯଦି ସେତେବେଳ ପର୍ଯ୍ୟନ୍ତ ବଞ୍ଚିଥାଏ। ତାଙ୍କୁ ମୁଁ ଦୁଃଖୀ କରିବାକୁ ଚାହେଁ ନାହିଁ। ସୁଧାଙ୍କ ମନରେ ଏକ ବଡ଼ ଆଘାତ ଲାଗିଲା। ଅନିଙ୍କ କଥା ଅନୁସାରେ ମହିତାଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇଥିଲା। କିନ୍ତୁ ଡାଏରୀ କହୁଛି କର୍କଟ। ସୁଧା ବୁଝିପାରିଲେ, ଅନି ଯେଉଁ କଥା ଲୁଚାଉଥିଲେ ତାହା ମହିତାଙ୍କୁ ଭଲ ପାଇବା ନୁହେଁ, ବରଂ ମୃତ୍ୟୁର ପ୍ରକୃତ କାରଣ। ଦ୍ୱିତୀୟ ଗୁପ୍ତ ସତ୍ୟ। ରାତିରେ ଅନି ଫେରିଲେ। ସୁଧା ଡାଏରୀଟି ଧରି ବସିଥିଲେ। ଏହା କାହାର? ଅନିଙ୍କ ମୁହଁ ଫିକା ପଡ଼ିଗଲା। ସୁଧା ଧୀର ସ୍ୱରରେ ପଚାରିଲେ, ମହିତାଙ୍କ ମୃତ୍ୟୁ ଦୁର୍ଘଟଣାରେ ହୋଇ ନଥିଲା ନା? ସେ କର୍କଟରେ ପୀଡ଼ିତ ଥିଲେ। ଅନି ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ତାଙ୍କ ଆଖିରେ ପୁଣି ଥରେ ଲୁହ ଭରିଗଲା। ମୁଁ ତାଙ୍କୁ ବଞ୍ଚାଇ ପାରିଲି ନାହିଁ। ମୁଁ ଜାଣିଥିଲି ତାଙ୍କର ଏହି ରୋଗ ଅଛି, କିନ୍ତୁ ମୁଁ କାହାକୁ କହିଲି ନାହିଁ। ସେ ଚାହୁଁଥିଲେ ଲୁଚାଇ ରଖିବାକୁ। ମୁଁ ତାଙ୍କର ଚିକିତ୍ସା କରୁଥିଲି, କିନ୍ତୁ ଡାକ୍ତର କହିଲେ ତାଙ୍କର ସମୟ ଶେଷ। ସେ ହସ୍ପିଟାଲ ଯିବା ବାଟରେ ନିଶ୍ୱାସ ଛାଡ଼ିଦେଲେ। ମୁଁ ପରିବାରକୁ କହିଲି ଦୁର୍ଘଟଣା, ଯାହା ଫଳରେ କେହି ସନ୍ଦେହ କରିବେ ନାହିଁ ଏବଂ ମୋର ଅପରାଧ ବୋଧ ବି ଲୁଚି ରହିବ। ଅନି କୋହଭରା କଣ୍ଠରେ କହିଲେ, ମୁଁ ନିଜକୁ କେବେ କ୍ଷମା କରିପାରିଲି ନାହିଁ। ମୋତେ ଲାଗିଲା ତୁମକୁ ସତ କହିଲେ ତୁମେ ମୋତେ ଦୁର୍ବଳ ଭାବିବ, ନଚେତ୍ ଘୃଣା କରିବ। ସୁଧା ଡାଏରୀଟିକୁ ବନ୍ଦ କଲେ। ସେ ଅନିଙ୍କ ନିକଟକୁ ଗଲେ ଏବଂ ପ୍ରଥମ ଥର ପାଇଁ ତାଙ୍କ କାନ୍ଧରେ ହାତ ରଖିଲେ। ଅନି, ସୁଧାଙ୍କ ସ୍ୱରରେ ମମତା ଥିଲା, ପ୍ରେମୀଙ୍କୁ ବଞ୍ଚାଇବାରେ ଅସଫଳ ହେବା ଅପରାଧ ନୁହେଁ। ଅପରାଧ ହେଉଛି ଭଲ ପାଇବାର ସୁଯୋଗ ଛାଡ଼ିଦେବା। ମହିତା ତୁମକୁ ପ୍ରେମ କରୁଥିଲେ ଏବଂ ସେ ତୁମକୁ ଏକ ସୁଖୀ ଜୀବନ ବଞ୍ଚିବା ପାଇଁ ଚାହୁଁଥିଲେ। ତାଙ୍କ ଦୁଃଖର ସ୍ମୃତିରେ ତୁମେ ଦୁଃଖୀ ରହିଲେ ତାଙ୍କ ଆତ୍ମାକୁ କେବେ ଶାନ୍ତି ମିଳିବ ନାହିଁ। ଅନି ଆଜି ପ୍ରକୃତରେ ଭାଙ୍ଗି ପଡ଼ିଲେ, କିନ୍ତୁ ଭାଙ୍ଗିବା ସହିତ ସେ ସୁଧାଙ୍କୁ ଆଲିଙ୍ଗନ କଲେ। ଏହା କେବଳ ସ୍ପର୍ଶ ନଥିଲା, ଏହା ଥିଲା ଦୁଇଟି ଆତ୍ମାର ପରସ୍ପରକୁ ସ୍ୱୀକୃତି ଦେବା। ଅନି ନୀରବରେ କହିଲେ, ତୁମେ ଏତେ ଶୀଘ୍ର ମୋ ଜୀବନର ଅନ୍ଧକାରକୁ ଆଲୋକରେ ପରିଣତ କରିଦେଲେ। ସୁଧା କହିଲେ, ମୁଁ ତୁମର ଅନ୍ଧକାରକୁ ପରିବର୍ତ୍ତନ କରିନାହିଁ, କେବଳ ବୁଝିଛି। ଏହି ମୁହୂର୍ତ୍ତରେ ସେମାନଙ୍କର ବିବାହ ଆରମ୍ଭ ହେଲା, ଶାରୀରିକ ନୁହେଁ, ଭାବନାତ୍ମକ ସ୍ତରରେ। ସୁଧା ଅନିଙ୍କର ଯନ୍ତ୍ରଣାର ସହଭାଗୀ ହୋଇ ତାଙ୍କୁ ଆଗକୁ ବଢ଼ିବାର ସାହସ ଦେଲେ। ପରବର୍ତ୍ତୀ ଅଧ୍ୟାୟ ପାଇଁ ସଂକେତ। ଏବେ ସୁଧା ଏବଂ ଅନିଙ୍କର ନୂତନ ଜୀବନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଅତୀତ ସମ୍ପୂର୍ଣ୍ଣ ରୂପେ ଛାଡ଼ିବ ନାହିଁ। ସୁଧା ଏବଂ ଅନି ମିଶି ମହିତାଙ୍କ ନାମରେ ଏକ ମହତ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବେ। ହଠାତ୍ ଅନିଙ୍କ ଚାକିରି କ୍ଷେତ୍ରରେ ଏକ ବଡ଼ ଦୁର୍ଘଟଣା ଘଟିବ। ଏହି ସମୟରେ ସୁଧାଙ୍କ ସ୍ନେହ ଏବଂ ସମର୍ଥନ କିପରି ତାଙ୍କୁ ସାହାଯ୍ୟ କରିବ? ଅନିଙ୍କର ଲୁକ୍କାୟିତ ବଳିଦାନ ଯାହା ସୁଧାଙ୍କୁ ଆଶ୍ଚର୍ଯ୍ୟ କରିବ।